ଆମର ଗୌରବ ହେଉ। ତ ଏଲିଓ ପୁଅ ବିଷୟରେ ଆମେ ସମସ୍ତେ ଶୁଣିଛୁ ଆଉ ସମସ୍ତେ ଏହି ମଣ୍ଡଳୀ ବିଷୟରେ କିମ୍ବା ଏହି ଗ୍ରାମ ବିଷୟରେ କେତେ ଦୂର ପର୍ଯ୍ୟନ୍ତ ଜାଣିଛନ୍ତି ମୁଁ ଜାଣିନି। ଏହି ଗ୍ରାମ, ଏହି ମଣ୍ଡଳୀ ଏବଂ ଏହି ମଣ୍ଡଳୀର ପ୍ରତ୍ୟେକ ବାପା ମା ମାନେ, ପୁଣି ପ୍ରତ୍ୟେକ ମୋର ସମାଜଖଣ୍ଡ ମୋର ଭାଇମାନେ, ପୁଣି ପ୍ରତ୍ୟେକ ମୋର ପୁଅ ଝିଅମାନେ, ପୁଣି ଅନେକ ଅଛନ୍ତି ମୋର ନାତି ନାତୁଣୀର ବୟସର ପୁଅ ଝିଅମାନେ। ଆଉ ମୁଁ ନିଶ୍ଚିତ କହିବି ଯେ ଏହି ମଣ୍ଡଳୀର ପ୍ରତ୍ୟେକଙ୍କୁ କିଛି ନା କିଛି ମୁଁ ଜାଣିପାରିଛି, କାରଣ ମୁଁ ଅନେକ ସ୍ଥାନରେ ପାଦ ପକାଇ ଆସିଛି ସତ, କିନ୍ତୁ ମୋର ସେବା କାର୍ଯ୍ୟର ପାଦ ପକାଇବାଟା ହେଉଛି ପ୍ରଥମ ସ୍ଥାନ ହେଉଛି ଏଇଟା। ଏଇଠୁ ମୋର ସେବା କାର୍ଯ୍ୟ ଆରମ୍ଭ କରିଛି ମୁଁ ଯେତେବେଳେ ଇଏଚ୍ସିରେ କାମ କରିବା ପାଇଁ ବାହାରିଲି। ଆଉ ସେତେବେଳକୁ ମୋତେ ଅତି କମ୍ ସପୋର୍ଟ ମୁଁ ପାଉଥିଲି। ମଣ୍ଡଳୀ ମୋତେ ଯଥେଷ୍ଟ ସାହାଯ୍ୟ କରିଛି। ତା ମଧ୍ୟରେ ମୁଁ କହିବା ପାଇଁ ଚାହିଁବି ଆମମାନଙ୍କର ସକାକୁଳ ପରିବାର ମଧ୍ୟରେ ସୁରେନ୍ଦ୍ର ଭାଇଙ୍କ କଥା। ଆଉ ମଣ୍ଡଳୀରେ ଯେତେ ସମସ୍ତେ ଅଛନ୍ତି ମୋର ସମବୟସ୍କ ମୋତେ ଯଥେଷ୍ଟ ପରିମାଣରେ ସାହାଯ୍ୟ କରି ଆସିଛନ୍ତି। ସ୍ୱତନ୍ତ୍ର ମୁଁ ସୁରେନ୍ଦ୍ର ଭାଇଙ୍କ ବିଷୟରେ ମୁଁ କହିବି ଯେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଅବଦାନ, ଯେଉଁ ସାହାଯ୍ୟ ସହାନୁଭୂତି, ତାହା ବର୍ଣ୍ଣନା କରିହେବ ନାହିଁ। ତା ସହିତ ମୁଁ ଏଇଟା କହିବି ଯେ ତାଙ୍କ ପରିବାର ମଧ୍ୟରେ ତାଙ୍କ ପୁଅ ଝିଅମାନଙ୍କୁ ଏପରି ଭାବରେ ସେ ସଜେଇ ଆସିଛନ୍ତି। 35-36 ବର୍ଷ ମୋର ସେବା କାର୍ଯ୍ୟ ମଧ୍ୟରେ ଏମିତି ଗୋଟିଏ ବର୍ଷ ବି ନାହିଁ ଯେଉଁ ବର୍ଷରେ କି ମୁଁ ଏ ଗାଁକୁ ଆସିନାହିଁ। ମୁଁ ପ୍ରତ୍ୟେକ ବର୍ଷ ଏ ଗାଁକୁ ଆସେ। ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୁଁ ସବୁବେଳେ ଏଠିକି ପହଞ୍ଚେ। ଆଉ ସେମାନେ ମଧ୍ୟ ମୋତେ ଯେକୌଣସି କାର୍ଯ୍ୟରେ ମୋତେ ନ ଡାକିଲେ ସେମାନେ କିଛି କରିପାରନ୍ତି ନାହିଁ। ତ ଏ ସମସ୍ତ ମଧ୍ୟରେ ଆଜି ଯେଉଁ ଏକ ମହା ଶୋକର ଦିବସ ଆସିଛି, ଏକ ଅଭୁଲା ଶୋକ, ଯାହାକି ଭୁଲି ହେବ ନାହିଁ। ଏ ପ୍ରକାର ଦୁଃଖ ଆମମାନଙ୍କ ମଧ୍ୟରେ ବା ସେହି ପରିବାର ମଧ୍ୟରେ ଆଜି ଆସିଛି। ତେଣୁ ଏ ଶୋକାକୁଳ ପରିବେଶ ମଧ୍ୟରେ ଶୋକାକୁଳ ପରିବାରକୁ, ପୁଣି ଶୋକାକୁଳ ପରିବାର ମଧ୍ୟରେ ସଂଯୁକ୍ତ ହୋଇଥିବା ପ୍ରତ୍ୟେକ ମୋର ପ୍ରିୟମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏହା କହେ, ପ୍ରଥମ ଥେସଲୋନିକ୍ୟ ତାର 4 ପର୍ବ 13 ପଦରେ ପାଉଲ ଆମମାନଙ୍କୁ ସୁନ୍ଦର ଭାବରେ କହନ୍ତି। ଟିକେ ଆମେ ଦୟାକରି ପଢ଼ିବା। ସେହି ସ୍ଥାନରେ ବହୁତ ସୁନ୍ଦର ଭାବରେ ଲେଖାଯାଏ, ହେ ଭାଇମାନେ, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯେ ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନାହିଁ। ପ୍ରଭୁଙ୍କର ଦାସ ପାଉଲ ଆମମାନଙ୍କୁ ଏହି ଭରସାଯୁକ୍ତ ବାକ୍ୟ ଦିଅନ୍ତି। ଭରସାହୀନ ଲୋକମାନେ ବି ଅଛନ୍ତି, ଆଉ ଭରସାଯୁକ୍ତ ବ୍ୟକ୍ତିମାନେ ବି ଅଛନ୍ତି, ଯେଉଁମାନେ କି ମୃତ୍ୟୁଞ୍ଜୟୀ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ନାହିଁ। ମୁଁ ଏହା କହିବା ପାଇଁ ଚାହେଁ ଯେ ସେମାନେ ଭରସାହୀନ ଲୋକମାନେ, ଆଉ ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ନିଜର ପିତା ବୋଲି ସ୍ୱୀକାର କରନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଏହା ସାନ୍ତ୍ୱନା ଦିଏ ଯେ ତୁମେ ଭରସାହୀନ ଲୋକମାନଙ୍କ ପରି ହୁଅ ନାହିଁ। ଯେହେତୁ ଆମେ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିଛୁ, ଜାଣିଛୁ, ଏ ସମସ୍ତ ବିଷୟ ଜାଣିକି ନ ଜାଣିଥିବା ଲୋକମାନଙ୍କ ପରି ଆମେ ଶୋକାକୁଳ ହେବା ନାହିଁ। ଆମକୁ ଭରସାର ସହିତ ଅପେକ୍ଷା କରିବାକୁ ପଡ଼ିବ, କାରଣ
दिन आसीबो समय आसीबो आमाने जानिछु आमर पूर्व लोक माने मध्य आमान को छाड़ी चली जाइछन्ति हाँ आज आमान को पुओ चली जाइछि काली कि आमे चली जिबा यह एक प्रभुंकर विधि आमे प्रभुंक निकट को जीवा निमंते यह एक माध्यम कारण प्रभुंक निकट को जीवा पाई रक्त मांस शरीर आवश्यकता होई न था आमे प्रभुंक सहित संयुक्त हेबा पाई बा प्रभुंक सहित रहिबा पाई प्रभुंक निकट को जीवा पाई आमान को ए रक्त मांस शरीर परित्याग करियो पड़ियो तेबे जाई ही आमाने प्रभुंक निकट को जाई पाइबा तेनु प्रभुंकर दास पाउल आमान को एही विषय कहंती हे भाई माने भरोसाहीन लोक मान को परि शोकाकुल हो नाही।